ବିପିନ କୁମାର ସାହୁ ସିଏଫି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତମ। ଆଜି ଜାଣିବାକୁ ପାଇବେ ଏଲ୍ଆଇସିର ଏକ ଜବରଦସ୍ତ ପ୍ଲାନ୍ ଜୀବନ ଉତ୍ସବ, ଟେବୁଲ ନମ୍ବର 871। ଏହା ଏକ ସର୍ଟ ଟର୍ମ ପ୍ଲାନ୍। ପିପିଡି ମଧ୍ୟ 5 ବର୍ଷରୁ ଆରମ୍ଭ ହୋଇ 16 ବର୍ଷ ପର୍ଯ୍ୟନ୍ତ ଆପଣ ନେଇପାରିବେ। ଏହି ପ୍ଲାନ୍ରେ ଏକ ଜବରଦସ୍ତ ଫାଇଦା ଅଛି ଯେ ପଲିସି ହୋଲ୍ଡରଙ୍କୁ ମିଳିପାରିବ 5.5 ଚକ୍ରବୃଦ୍ଧି ସୁଧ ହିସାବରେ ଟଙ୍କା। ଏହି ପ୍ଲାନ୍ ବିଷୟରେ ବେସିକ୍ ଇନଫର୍ମେସନ୍ ଜାଣିବା ଚାଲନ୍ତୁ। ଏହି ପ୍ଲାନ୍ଟି 90 ଦିନ ହୋଇଥିବା ଛୁଆଠାରୁ ଆରମ୍ଭ କରି 65 ବର୍ଷ ହୋଇଥିବା ବ୍ୟକ୍ତି ନେଇପାରିବେ ଏହି ପ୍ଲାନ୍। ଏହି ପ୍ଲାନ୍ର ସମ୍ ଆସୁର୍ଡ ମିନିମମ୍ 5 ଲକ୍ଷ। ଆପଣଙ୍କ ଚଏସ୍ ମୁତାବକ ଏହି ପ୍ଲାନ୍ରେ ଆପଣ 5 ବର୍ଷ ପାଇଁ ବାନ୍ଧି ପାରିବେ, 6 ବର୍ଷ ପାଇଁ ବାନ୍ଧିବେ, ଏହିପରିକି 16 ବର୍ଷ ପର୍ଯ୍ୟନ୍ତ ବାନ୍ଧିବା ପାଇଁ ଅପସନ୍ ଅଛି। ଯେଉଁ ବ୍ୟକ୍ତି 5 ବର୍ଷ ପାଇଁ ବାନ୍ଧୁଛନ୍ତି, ତାଙ୍କୁ 5 ବର୍ଷ ୱେଟ୍ କରିବାକୁ ପଡ଼ିବ, ଯାହାକି 11 ବର୍ଷ ଠାରୁ ଆପଣଙ୍କ ଟଙ୍କା, ମାନେ ଆପଣଙ୍କ ସମ୍ ଆସୁର୍ଡର 10% ଠାରୁ ଜୀବନ ସାରା ମିଳି ଚାଲିବ। ନିଅନ୍ତୁ, ଜଣେ ବ୍ୟକ୍ତି 5 ଲକ୍ଷ ସମ୍ ଆସୁର୍ଡ ନେଇଛନ୍ତି, ତ 11 ବର୍ଷ ଠାରୁ 5 ଲକ୍ଷର 10% 50,000 ଲେଖେ ଜୀବନ ସାରା ମିଳି ଚାଲିବ। ଆଉ ଯଦି ସେ ବ୍ୟକ୍ତି 10 ଲକ୍ଷ ସମ୍ ଆସୁର୍ଡ ନେଇଥାଏ, ତାହେଲେ 10% ହିସାବରେ 1 ଲକ୍ଷ ଟଙ୍କା ଜୀବନ ସାରା ମିଳିବ। ଯଦି ଏହି ଏସ୍ ବି ଯେଉଁ 1 ଲକ୍ଷ ଟଙ୍କା ମିଳିବ, ସେଇ 1 ଲକ୍ଷ ଟଙ୍କା ନ ନେଇ ତାକୁ ଫ୍ଲେକ୍ସି ଇନକମ୍ ହିସାବରେ ରଖିଦିଏ, ତାହେଲେ ସେଇ 1 ଲକ୍ଷ ଟଙ୍କାରେ ଏମିତି 5.5 ଗ୍ୟାରେଣ୍ଟେଡ୍ ଚକ୍ରବୃଦ୍ଧି ସୁଧ ହିସାବରେ ପଲିସି ହୋଲ୍ଡରକୁ ମିଳିବ। ଏଇ ଯେଉଁ 5.5 ଚକ୍ରବୃଦ୍ଧି ସୁଧ କିମ୍ବା 10%, ଏହା ଭାରତ ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟେଡ୍। ଆପଣ କହିବେ, ଏ ଚକ୍ରବୃଦ୍ଧି ସୁଧର ଟଙ୍କା କେବେ ପାଇବେ? ଆପଣ ଯେତେବେଳେ ଚାହିଁବେ ନେଇପାରିବେ। ସେତେବେଳେ ଯେତିକି ଟଙ୍କା ହେଇଥିବ, ତାର 75% ନେଇପାରିବେ। ଯେଉଁ 25% ରହିଲା, ସିଏ ବି 5.5 ଚକ୍ରବୃଦ୍ଧି ସୁଧ ହିସାବରେ ବଢି ଚାଲିବ। ଯେଉଁ ପଲିସି ହୋଲ୍ଡର 5 ବର୍ଷ ପାଇଁ ଟଙ୍କା ବାନ୍ଧୁଛନ୍ତି, ତ 5 ବର୍ଷ ୱେଟ୍ କରିବାକୁ ପଡ଼ିବ। 6 ବର୍ଷ ପାଇଁ ବାନ୍ଧୁଥିଲେ 4 ବର୍ଷ ୱେଟ୍ କରିବାକୁ ପଡ଼ିବ। 7 ବର୍ଷ ବାନ୍ଧିବାକୁ ଥିଲେ ତ 3 ବର୍ଷ ୱେଟ୍ କରିବାକୁ ପଡ଼ିବ। ତାଙ୍କୁ 11 ବର୍ଷ ଠାରୁ ଏସ୍ ବି ଟଙ୍କା ମିଳି ଚାଲିବ। ଆଉ ଯେଉଁ ପଲିସି ହୋଲ୍ଡର 8 ବର୍ଷ ପିପିଟିରୁ 16 ବର୍ଷ ପିପିଟି ପର୍ଯ୍ୟନ୍ତ ନିଅନ୍ତି, ତାଙ୍କୁ 2 ବର୍ଷ ୱେଟ୍ କରିବାକୁ ପଡ଼ିବ। 2 ବର୍ଷ ପରେ ତାଙ୍କୁ ଟଙ୍କା ଜୀବନ ସାରା ମିଳି ଚାଲିବ 6 ମାସର 10% ହିସାବରେ। ଭାରତୀୟ ଜୀବନ ବୀମା ନିଗମ ପ୍ରଥମ କରି ଚକ୍ରବୃଦ୍ଧି ସୁଧ ଦେଉଅଛି, ଯାହାକି ଆପଣଙ୍କ ଟଙ୍କା ବର୍ଷକୁ ବର୍ଷ ଚକ୍ରବୃଦ୍ଧି ହିସାବରେ ବଢି ଚାଲିବ। ଏହି ଜୀବନ ଉତ୍ସବ ପ୍ଲାନରେ ଦୁଇଟି କ୍ଲେମ୍ ଅଛି, ଗୋଟେ ଏସ୍ ବି କ୍ଲେମ୍, ଅନ୍ୟଟି ଡେଥ୍ କ୍ଲେମ୍। ଇନକମ୍ ହିସାବରେ ବର୍ଷକୁ ବର୍ଷ 6 ମାସ 10% ଇନକମ୍। ଅନ୍ୟ ଏକ ଅପସନ୍ ଫ୍ଲେକ୍ସି ଇନକମ୍, ଯେଉଁଥିରେ କି 5.5 ଚକ୍ରବୃଦ୍ଧି ହିସାବରେ ଆପଣ ସେଇଟାକୁ ରଖିପାରିବେ। ଚାଲନ୍ତୁ ଯିବା ଉଦାହରଣ ସହକାରେ। ଗୋଟେ ଛୋଟ ପିଲାର ବୟସ, ଯାହାର ବୟସ 5 ବର୍ଷ ହୋଇଛି, ତ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ କେତେ ଟଙ୍କା ଭରିବାକୁ ପଡ଼ିବ ଆଉ ତାକୁ କେତେ ଟଙ୍କା ମିଳିବ? ଧରନ୍ତୁ, ପିଲାଟିର ନାଁରେ ପଲିସି ହୋଇଛି। ଯେଉଁ ପିଲାଟିର ବୟସ 5 ବର୍ଷ, ତ ପ୍ରିମିୟମ୍ ପେଇଂ ଟର୍ମ ନିଆଯାଇଛି 12 ବର୍ଷ, ତାକୁ 3 ବର୍ଷ ୱେଟ୍ କରିବାକୁ ପଡ଼ିବ। ଏମିତିକି 15 ବର୍ଷ, ତାକୁ ପିଲାଟିକୁ 20 ବର୍ଷ ହେବା ଠାରୁ ତାକୁ ଟଙ୍କା ମିଳିବ। ତ ବର୍ଷକୁ ସେ କେତେ ଟଙ୍କା ଭରିବ? 265 ଟଙ୍କା ଭରୁଥିବାରେ ସେକେଣ୍ଡ ବର୍ଷ ଠାରୁ 45,220 ଟଙ୍କା ଭରି ଚାଲିବେ। ଏମିତିକି ସେ 12 ବର୍ଷ ଭରିବେ। 12 ବର୍ଷ ସେ କେତେ ଟଙ୍କା ଭରୁଛନ୍ତି, ଆପଣ ହିସାବ କରନ୍ତୁ ନା। 12 ବର୍ଷରେ ସେ 5,43,635 ଟଙ୍କା ଭରୁଛନ୍ତି। ତାଙ୍କୁ ମିଳିବ, ସେଇ ପିଲାଟିର ବୟସ 20 ବର୍ଷ ହେବା ଠାରୁ ମିଳିବ 50,000 ଲେଖେ ଏସ୍ ବି ପ୍ରତିବର୍ଷ, ଏମିତି ଜୀବନ ସାରା। ଯଦି ସେ ସେଇ 50,000 ଟଙ୍କା ନ ନେଇ ତାକୁ ଫ୍ଲେକ୍ସି ଇନକମ୍ ହିସାବରେ 5.5 ଚକ୍ରବୃଦ୍ଧି ହିସାବରେ ସେ ନିଏ, ତାହେଲେ ସେ ପିଲାଟି ପ୍ରଥମ ବର୍ଷ 50,000, ସେ 50,000 ଚକ୍ରବୃଦ୍ଧି ସୁଧ 5.5ରେ 2,750, ସେକେଣ୍ଡ ଥର 50,000, 2,750 ଡବଲ, ଏସ୍ବିର ଥାର୍ଡ଼ ଇୟର ସେ 50,000, 2,750 ତିନି ଡବଲ, ଏଇଭଳି ଭାବେ ପାଇ ଚାଲିବ। ସେଇ 5 ବର୍ଷ ପିଲା ହିସାବରେ ଗୋଟେ 10 ଲକ୍ଷ ସମ୍ ଆସୁର୍ଡ ନେବା, ସେ ବର୍ଷକୁ ବର୍ଷ ଏମିତି ଲକ୍ଷେ ଟଙ୍କା ଲେଖେ ପାଇବ। ତା ସହିତ ଯଦି ସେ ଲକ୍ଷେ ଟଙ୍କା ନ ନିଏ, ତାର 5.5ର ଚକ୍ରବୃଦ୍ଧି ସୁଧ ହିସାବରେ କେତେ ଟଙ୍କା ପାଇବ, ଆପଣ ହିସାବ କରନ୍ତୁ। ବେଶ କାଲକୁଲେସନ୍ କରି ରଖାଯାଇଛି, ଦେଖନ୍ତୁ। 1 ଲକ୍ଷ ଟଙ୍କା, ସେକେଣ୍ଡ ବର୍ଷ 2,05,500 ଟଙ୍କା, ତୃତୀୟ ବର୍ଷ 3,16,803 ଟଙ୍କା। ପିଲାଟି 41 ବର୍ଷ ହେଲା, ସେ କେତେ ଟଙ୍କା ମିଳିଥିବ? 40,86,430 ଟଙ୍କା। ତ ଆପଣ ଏହିପରି ହିସାବ କରିପାରିବେ। ଏହି ପ୍ଲାନରେ ଗ୍ୟାରେଣ୍ଟେଡ୍ ଆଡିସନ୍ 1,040 ଟଙ୍କା ଆଡ୍ ହୋଇ ଚାଲିବ 10% ସମାସ। ଯଦି ଆପଣଙ୍କର କୌଣସି ଏହି ପ୍ଲାନ୍ ବିଷୟରେ ଡାଉଟ୍ ଥାଏ, ତାହେଲେ କମେଣ୍ଟ କରିପାରିବେ। କମେଣ୍ଟର ରିପ୍ଲାଏ ଆପଣ ଯଥାଶୀଘ୍ର ପାଇପାରିବେ। ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଅନେକ ଅନେକ plan, post office plan, LIC plan, ଏମିତି ଲାଇଫ୍ ଇନ୍ସୁରାନ୍ସ କମ୍ପାନୀର ବଢ଼ିଆ ବଢ଼ିଆ ପ୍ଲାନ୍ ଏଇ ଚ୍ୟାନେଲ ଅପଲୋଡ଼ କରାଯାଉଛି। ଆପଣ ଜାଣିପାରିବେ, ଅପଡ଼େଟ୍ ରହିପାରିବେ, ଆପଣଙ୍କ ଫ୍ୟାମିଲି ଫାଇନାନ୍ସିଆଲ ବ୍ଲୁ ପ୍ରିଣ୍ଟ ଆପଣ ପ୍ରସ୍ତୁତ କରିପାରିବେ, ଅପଡ଼େଟ୍ ରହିପାରିବେ। Thank you. Jay Jagannath.